ନିର୍ବାଚନ ସରଗମ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ପହଞ୍ଚିଛୁ ନିରାକାରପୁର ପଞ୍ଚାୟତରେ ପହଞ୍ଚୁ, କିନ୍ତୁ ଘରୁ ଘର ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି ଏଠି ସରପଞ୍ଚ ଏବଂ ତାଙ୍କ ପ୍ରତିନିଧିମାନେ। ଏଠି ମହିଳା ସମର୍ଥନ ଅଧିକ ରହିଥିବା ଦେଖିବାକୁ ମଧ୍ୟ ମିଳିଛି। ଆସନ୍ତୁ ବୁଲି ବୁଝିବା, ଯେଉଁଭଳି ଭାବରେ ଜନସମାଗମ ଭଳି ମଧ୍ୟ ଜୋରଦାର ପ୍ରଚାର ପ୍ରସାର ଚାଲିଛି ଏବଂ ନିର୍ବାଚନ ସରଗମ ବଢ଼ିବାରେ ଲାଗୁଥିବା ବେଳେ ସିଧାସଳଖ ଚିତ୍ର ମୁଁ ଆପଣ ଦେଖୁଛି କେଉଁଭଳି ଭାବରେ ଜନସମାଗମ ରହିଛି। ଲୋକଙ୍କ ମଧ୍ୟ ଜୋରଦାର ପ୍ରଚାର ପ୍ରଚାର, ଘରୁ ଘର ବୁଲି ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି। ପ୍ରଥମେ ଯିବା, ଆମର ତାଙ୍କର ସହଯୋଗୀମାନେ ଅଛନ୍ତି, କେମିତି କ'ଣ ରହିଛି, ଆଉ କ'ଣ କହିବେ, କେମିତି ଏଠି ନିର୍ବାଚନ ପ୍ରଚାର ପ୍ରଚାର ରହିଛି ଏବଂ ଘର ଘର ଯେତେବେଳେ ଯାଉଛନ୍ତି, ଲୋକଙ୍କ ସମସ୍ୟା ଆପଣଙ୍କ ପାଖକୁ ଯେତେବେଳେ ଆସୁଥିବ, ଲୋକଙ୍କ ପାଖକୁ କେମିତି ପ୍ରତିଶ୍ରୁତି ଦେଉଛନ୍ତି? ମୁଁ ପ୍ରଥମେ ମୋର ପରିଚୟ, ମୁଁ ମୃତ୍ୟୁଞ୍ଜୟ ପ୍ରଧାନ, ସାମାଜିକ କର୍ମୀ। ଏକ ସ୍ରୋତ ଆଜି ସମସ୍ତଙ୍କ ପାଇଁ ଗୋଟେ ଆରମ୍ଭ ହୋଇଛି। ଆମେ ଆମର ଗାଁର ବିକାଶ, ଅଞ୍ଚଳର ବିକାଶ ଆଉ ଗ୍ରାମ ପଞ୍ଚାୟତର ବିକାଶ। ମୁଁ ଜଣେ ସାମାଜିକ କର୍ମୀ ହିସାବରେ ମୁଁ ଦୁଇ ଜଣ ପ୍ରାର୍ଥୀକି ସମର୍ଥନ ଦେଉଛି। ଅନେକ କାର୍ଯ୍ୟକ୍ରମ ମଧ୍ୟ ଆମେ ଜାରି ରଖିବା ଭିତରେ ବହୁତ କିଛି ଦୁର୍ନୀତିର ଏ ପଞ୍ଚାୟତରେ ପ୍ରସାର ହେଇଛି। ତେଣୁ ସେ ଦୁର୍ନୀତିକୁ ହଟାଇବା ପାଇଁ ଆମେ ଦୁଇ ଜଣ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛୁ। ଜଣେ ସରପଞ୍ଚ ପ୍ରାର୍ଥିନୀ କାଦମ୍ବିନୀ ବେହେରା, ସେ ଜଣେ ଗ୍ରାଜୁଏଟ୍, ଏବଂ ତତ୍ସହିତ ସମିତି ସଭ୍ୟ ପ୍ରାର୍ଥୀ ଲୋପାମୁଦ୍ରା ଦାସ, ସେ ବି ଜଣେ ଗ୍ରାଜୁଏଟ୍। ତେଣୁ ଦୁଇଟି ଉଚ୍ଚଶିକ୍ଷିତା ମହିଳାଙ୍କୁ ନେଇ ଆମେ ଆମର ରଣାଙ୍ଗନ ଆରମ୍ଭ କରିଛୁ। ସେଥିରେ ସରପଞ୍ଚଙ୍କ ପାଇଁ ଆମେ ଆମର ଯେଉଁ ସାମାଜିକ କାର୍ଯ୍ୟକ୍ରମ ତାକୁ ଆୟୁଧ କରିକି ଆମେ ତାଙ୍କୁ ଆଗକୁ ଛାଡ଼ିଛୁ, ଏବଂ ଯିଏ ସମିତି ସଭ୍ୟଙ୍କର ପ୍ରାର୍ଥୀ ଯିଏ ଅଛନ୍ତି ଲୋପାମୁଦ୍ରା ଦାସ, ତାଙ୍କର ଯିଏ ହଜବେଣ୍ଡ ଶୁଭମ ଦାସ, ସେ ମଧ୍ୟ ଜଣେ ଭଲ ସାମାଜିକ କର୍ମୀ, ସମାଜସେବୀ। ତେଣୁ ଆଉ ଆପଣଙ୍କର କାହା ସହିତ ବେଶୀ ପ୍ରତିଦ୍ୱନ୍ଦ୍ୱୀ ରହୁଛି, ଯେଉଁଟା ହିଁ ଛକା ପଞ୍ଝା ଭଳି ଲଢ଼େଇ ଚାଲିଛି? ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ଭାବରେ ଯେଉଁମାନେ ପୂର୍ବରୁ ଏଠି ଦାୟିତ୍ୱ ନେଇଥିଲେ ପଞ୍ଚାୟତର, ଯେଉଁମାନେ ଲୋକ ଆସ୍ଥା ଦେଇ ରଖି ସେମାନଙ୍କୁ ଭୋଟ ଦେଇଥିଲେ, ଆଜି ଅନୁଭବ କରିଛନ୍ତି ଯେ ତାଙ୍କର ଯେଉଁ ମୌଳିକ ଅଧିକାର ସେ ସବୁଥିରୁ ବଞ୍ଚିତ ଅଛନ୍ତି। ତେଣୁ ମୌଳିକ ଅଧିକାରରୁ ବଞ୍ଚିତ ଯେଉଁ ସ୍ୱପ୍ନ ଦେଖେଇ ସେ ଶାସନ କଲେ 5 ବର୍ଷ, ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ପଞ୍ଚାୟତରେ ବୁଲିକି ବିଭିନ୍ନ ଜାଗାରେ ଯେଉଁମାନଙ୍କର ପାଇବା ଲୋକ। ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଦୁଇ ଜଣ ମଧ୍ୟ ଉଚ୍ଚ ଶିକ୍ଷିତ ଏବଂ ଥିବାବେଳେ ମଧ୍ୟ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ପ୍ରାର୍ଥିନୀ ଠିଆ ହୋଇଛନ୍ତି ଏବଂ ଲୋକଙ୍କ ପାଖରେ ସମସ୍ୟା 5 ବର୍ଷ ପୁଣି ତାଙ୍କର ଘରେ ଘରେ ଘରର ଗୃହିଣୀ ଭଳିଆ ରହିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ବୁଝିବା, ଆମ ପାଖରେ ମହିଳାମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଆପଣଙ୍କ ପାଖରେ ଯେତେବେଳେ ଘରୁ ଘର ଯାଉଛନ୍ତି, କେମିତି ଆପଣ ବୁଝାଉଛନ୍ତି ଏବଂ ଲୋକଙ୍କ ପ୍ରତିଶ୍ରୁତି କେମିତି ମିଳୁଛି? ସମସ୍ତିଙ୍କି ଭଲ ଆମକୁ ସହଯୋଗ ଦେଉଛନ୍ତି। ଆଉ ରୂପା ମୁଦ୍ରା ଆଉ ଇଏ କାଦମ୍ବିନୀ ବେହେରାଙ୍କୁ ଆମେ ସରପଞ୍ଚ ଆଉ ଇଏ ନୋମିନି ଉପରେ ଭରସା କରିକି ତାଙ୍କୁ ଏ ନିରାକରପୁର ପଞ୍ଚାୟତରେ ଠିଆ କରୁଛୁ ଗାଁର କିଛି କାମ ଉନ୍ନତି କରିବା ପାଇଁକା। ଆଉ ସାହି ସାହି ବୁଲିକି ତାଙ୍କ ପାଇଁକା ଆମେ ଭିକ୍ଷା ମାଗୁଛୁ, ଆମେ କେମିତି ଆମ ଗାଁର ଉନ୍ନତି ହେବା ପାଇଁକା ଇଏ କରୁଛୁ। ଆମକୁ ସମସ୍ତେ ସହଯୋଗ ସୁଯୋଗ ଦେଉଛନ୍ତି। ଆମେ ସବୁଠୁ ଭଲ ଫିଲ୍ଡ ମିଳୁଛି ଆମକୁ। ଲୋକଙ୍କର କେମିତି ଆପଣଙ୍କର ଅନେକ ଭଲ ପାଇବା ରହୁଛି, ଯେତେବେଳେ ଆପଣ ଜଣେ ଏତେ ଜଣ ମହିଳା ଅଛନ୍ତି, କେମିତି ଲୋକଙ୍କର ଭଲ ପାଇବା ଆପଣ? ହଁ, ଆମର ବିଶ୍ୱାସ ଅଛି। ଆଉ ଯାହା ତାଙ୍କ ଦୁଆରେ ଯାଇକି ଆମକୁ ବହୁତ ସମ୍ମାନ ଦେଉଛନ୍ତି, କହୁଛନ୍ତି ଭଲ, ଆଉ 5 ବର୍ଷ କାମ କରିକି ଦେଖାଅ, ଆମ ପାଇଁକା କିଛି କାମ କର, ଏମିତି ଆମକୁ। ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଏଠି ସହଯୋଗୀମାନେ ଥିଲେ, ଘରୁ ଘର ବୁଲି ଭୋଟ ଭିକ୍ଷା ଆରମ୍ଭ କରିବା ସହିତ ଏବଂ ତାଙ୍କର ମଧ୍ୟ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଦେଖିବାର ବାକି ରହିଲା ଆଗାମୀ ଦିନରେ ଦୁଇ ଜଣ ଉଚ୍ଚ ଶିକ୍ଷିତ ଥିବା ଗୃହିଣୀମାନେ କେମିତି ଆଗାମୀ ଦିନରେ 5 ବର୍ଷର ହାତକୁ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ନିରାକରପୁର, ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।